ଆଜ୍ଞା, ସେ ସାକ୍ଷୀମାନେ ସବୁ ହେଉଛନ୍ତି ବାବୁଲିର କିଣା ଚାକର। ବାବୁଲି ଯାହା କହିବ ସେମାନେ ସେଇଆ କରିବେ। ବାବୁଲି ତ ତାଙ୍କୁ ଆଗରୁ କିଣି ରଖିଥିଲା। କହିବାକୁ ଗଲେ ସେ ଗାଁର ଅଧେ ଲୋକଙ୍କୁ ବାବୁଲି କିଣି ଆଗରୁ ତାର ଚେଲା ହେଇକି ଥିଲେ। ଏବେ ତ ସେ ସହଜେ ବାବୁଲି ପଇସା ପତ୍ର ଧରିଦେଲାଣି ଗାଁ ଗୋଟେ ଯାକ, ତା ପାଇଁ ସେ ଯାହା କହିବେ ସେଇଆ କରିବେ। ଘର ଘର ବୁଲିକି ଯେମିତି ଭୋଟ ଟାଇମ୍ରେ ପଇସା ବଣ୍ଟା ହୁଏ, ଏଇ ଟାଇମ୍ରେ ବି ଘର ଘର ବୁଲିକି ପଇସା ବଣ୍ଟା ହେଇଛି। ପ୍ରାୟ ସବୁ ଲୋକଙ୍କୁ ପଇସା ଦେଇଛନ୍ତି। ଆଉ ଯେଉଁମାନେ ସାକ୍ଷୀ ଅଛନ୍ତି, ଦୁର୍ଯ୍ୟୋଧନ ପ୍ରଧାନ, ସନାତନ ନାୟକ, ଚରଣ ପ୍ରଧାନ, ଏମାନେ ସବୁ ବାବୁଲିର ଲୋକ। ବାବୁଲି କଥାରେ ହିଁ ସେମାନେ କହିଛନ୍ତି। ଯଦି ବା ଝିଅ ତାଙ୍କ ଘରକୁ, ସରସ୍ୱତୀ ଘରକୁ ଯାଇଥିଲା ବୋଲି ସେ କହୁଥିଲେ, ଆଗରୁ କୁଆଡ଼େ ଯାଇଥିଲେ? ଆମେ ଏତେ କହିଲୁ କି ଆମ ଝିଅ କି କୁଆଡ଼େ ଯାଇଛି କିଏ କୁହ, ସବୁ କହିଲେ ଆମେ ଦେଖିନୁ ଜାଣିନୁ। ସେ ଦୁର୍ଯ୍ୟୋଧନ ପ୍ରଧାନ ଓ ସନାତନ ନାୟକ ସେମାନେ ବାରମ୍ବାର କହିଲେ କି ଝିଅ ବାଲୁଗାଁରେ ପଡ଼ିଛି, ତମେ ଜମାରୁ ଗାଁ ଖୋଜୁନି, ବାହାରକୁ ପଳାଅ। ସେ ଆମକୁ ବାରମ୍ବାର କ'ଣ ପାଇଁ କହିଲେ? ଆମେ ତ ଗାଁ ଖୋଜିଥାନ୍ତୁ, ଆମେ ପୋଲିସ ବି ଡାକିଥିଲୁ। ପୋଲିସ ଆଗରେ ବି ସେମାନେ କହିଛନ୍ତି କି ଝିଅ ଗାଁରେ ନାହିଁ, ସେ ବାହାରକୁ ପଳିଛି। ତମେ ଯେ ବାହାରେ ଖୋଜ, ବାଲୁଗାଁ ଆଡ଼େ ଖୋଜ, ସିଆଡ଼େ ପଳିଛି, ଗୋଟେ ବାଇକ୍ରେ ବସି ଗୋଟେ ଟୋକାଟେ ନେଇଯାଇଛି, ଏମିତି ହେଇଛି ସେମିତି ହେଇଛି, ମାନେ ବହୁତ କଥା ସେ ବାରମ୍ବାର କହିଲେ କି କେମିତି ବାହାରକୁ ଆମକୁ ପଠେଇଲେ। କେବେ ଗାଁ ଖୋଜିବା ପାଇଁ କେବେ ବି ଚେଷ୍ଟା କଲେନି। ସେଇମାନେ ହିଁ ପ୍ରକୃତ ଦୋଷୀ, ସେମାନେ ହିଁ ପ୍ରକୃତ ଆସାମୀ। ଯଦି ସେତେବେଳେ ସେମାନେ ଠିକ୍ କଥା କହିଥାନ୍ତେ, ସେ ଜାଣିଛନ୍ତି କ'ଣ ପ୍ରକୃତ କଥା କ'ଣ ହେଇଛି କ'ଣ ନାହିଁ। ମାନେ ବାବୁଲି ନାୟକ ଆଉ ତା ଲୋକ ଯେଉଁ ଡୁଗୁ ନାୟକ, ହାପି ନାୟକ, କାହ୍ନୁ ନାୟକ, ଏମାନେ ହିଁ ନେଇଛନ୍ତି। କାହ୍ନୁ ବେହେରା, କାହ୍ନୁ ବେହେରା, ଡୁଗୁ ନାୟକ, ହାପି ନାୟକ, ଏମାନେ ହିଁ ମିଶିକି ନେଇଛନ୍ତି। ଆମେ ସମ୍ପୂର୍ଣ୍ଣ କ୍ଲିୟର। ଦୁର୍ଯ୍ୟୋଧନ ପ୍ରଧାନ ସନାତନ ନାୟକର ପୁଅ ହେଉଛି ଡୁଗୁ ନାୟକ, ଦୁର୍ଯ୍ୟୋଧନ ପ୍ରଧାନ ବାବୁଲିର ତା ସମ୍ପର୍କୀୟ, ସେ ସମସ୍ତେ ମେଳ ହୋଇଯାଇଛନ୍ତି। ଦୁର୍ଯ୍ୟୋଧନ ପ୍ରଧାନ ବାରମ୍ବାର କହିଲା କି ପିଲା ବାଲୁଗାଁ ପଳିଛି, ବାଲୁଗାଁ ପଳିଛି, ବାରମ୍ବାର କହିଲା। ସେ ସବୁ ଯାକ ସବୁ ଗୋଟିଏ ମେଳ, ତାଙ୍କର ଗୋଟେ ଗୋଷ୍ଠୀ ଗ୍ରୁପ୍ ଅଛି। ସେ ମଦ ମାଂସ ଖାଇକି ତାଙ୍କୁ ଯଦି ମଦ ମାଂସ ଦେଇଦେବ, ପଇସା କେତେ ଦେଇଦେବ, ସେ କୁକୁର ଲାଗେ ପଛେ ପଛେ ବୁଲୁଥିବେ। ସେଥିରେ ଜୟପଡ଼ା ବି ଗୋଟେ ଅଛି, ସେ ଯେମିତି ତା କଥାରେ ଉଠ୍ବସ ହେଉଛି। ଏମାନେ ସବୁ ମିଶିକି ଗୋଟେ ତାମସା କରୁଛନ୍ତି। ସେଥିରେ ଖଦାଳି ବେହେରା ବି ସେ ଗୋଟେ ଅଛି, ତା'ର ଲେବର ହୋଇକି ସେ କାମ କରୁଛି, ତାକୁ ବି ଯାହା କହିବ ସେ ସେଇଆ କରିଦେବେ। ଏଗୁଡ଼ାକ ସମସ୍ତେ ଗୋଟେ ଗ୍ରୁପ୍ ଅଛନ୍ତି। ବାବୁଲି କଥାରେ ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି। ଯଦି ପିଲା ଗାଁରେ ଥିଲା, ସେ ଆମକୁ କହିଲେନି ଆଗରୁ? ଏତେ ମିଟିଂ ବସିଲା, ଏତେ ପୋଲିସ ଆସିଲେ, ଏତେ ମାସେ ଗଡ଼ିଗଲା, ସେ ଆଜି ଯାଏଁ କେମିତି ଲୁଚେଇକି ରଖିଛନ୍ତି କଥାଟାକୁ? ଏତେ କଥା ହେଲା ପରେ ହଠାତ୍ ମୁଣ୍ଡକୁ ଟିକେ ଆସି, ନା ନା ନାଇଁ, ତା ପିଲାଟା କୁଆଡ଼େ ଗଲା, ଇଆଡ଼େ ଯାଇଥିଲା କି? ସେ ତ କହିପାରିଥାନ୍ତି ନା, କିଛି ତ କହିଥାନ୍ତେ। ସେ ମନା କଲେ କ'ଣ ପାଇଁ? କି ପିଲା ବାଲୁଗାଁ ପଳିଛି, ଗାଁ ଖୋଜୁନି, ବାରମ୍ବାର ମନା କଲେ କ'ଣ ପାଇଁ? ଆମେ ଗାଁ ଖୋଜିବା ପାଇଁ କହିଲୁ, ଘର ଖୋଜିବା ପାଇଁ କହିଲୁ, ସେ ସନାତନ ନାୟକ ବାଡ଼ିଆକୁ ଉଠିଲା କ'ଣ ପାଇଁ? ଆମ ପିଲା ହେଉଛି, ଆମେ ଗାଁ ଘର ଖୋଜିଥାନ୍ତୁ, ସେ ମନା କଲେ କ'ଣ ପାଇଁ? ଆପଣ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଜାଣିଛୁ ସେ କେମିତିଆ ଲୋକ। ସବୁ ମଦୁଆ ଗଞ୍ଜୁଳା ଲୋକ, ମଦ ଟିକେ ପିଇଦେଲେ ପଇସା ପୁଳେ ପାଇଗଲେ, ପଛେ ପଛେ କୁକୁର ଲାଖି ଘିରି ଘିରି ହେଇକି ବୁଲୁଥିବେ। ତାଙ୍କ ପ୍ରକୃତି ହେଉଛି ମଦ ଖାଇକି ତା'ର ଗୋଲାମଗିରି କରିବା। ବାବୁଲି କଥାରେ ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି। ଯଦି ପିଲା ଗାଁରେ ଥିଲା, ସେ ଆମକୁ କହିଲେନି ଆଗରୁ? ଏତେ ମିଟିଂ ବସିଲା, ଏତେ ପୋଲିସ ଆସିଲେ, ଏତେ ମାସେ ଗଡ଼ିଗଲା, ସେ ଆଜି ଯାଏଁ କେମିତି ଲୁଚେଇକି ରଖିଛନ୍ତି କଥାଟାକୁ? ଏତେ କଥା ହେଲା ପରେ ହଠାତ୍ ମୁଣ୍ଡକୁ ଟିକେ ଆସି, ନା ନା ନାଇଁ, ତା ପିଲାଟା କୁଆଡ଼େ ଗଲା, ଇଆଡ଼େ ଯାଇଥିଲା କି? ସେ ତ କହିପାରିଥାନ୍ତି ନା, କିଛି ତ କହିଥାନ୍ତେ। ସେ ମନା କଲେ କ'ଣ ପାଇଁ? କି ପିଲା ବାଲୁଗାଁ ପଳିଛି, ଗାଁ ଖୋଜୁନି, ବାରମ୍ବାର ମନା କଲେ କ'ଣ ପାଇଁ? ଆମେ ଗାଁ ଖୋଜିବା ପାଇଁ କହିଲୁ, ଘର ଖୋଜିବା ପାଇଁ କହିଲୁ, ସେ ସନାତନ ନାୟକ ବାଡ଼ିଆକୁ ଉଠିଲା କ'ଣ ପାଇଁ? ଆମ ପିଲା ହେଉଛି, ଆମେ ଗାଁ ଘର ଖୋଜିଥାନ୍ତୁ, ସେ ମନା କଲେ କ'ଣ ପାଇଁ? ଆପଣ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଜାଣିଛୁ ସେ କେମିତିଆ ଲୋକ। ସବୁ ମଦୁଆ ଗଞ୍ଜୁଳା ଲୋକ, ମଦ ଟିକେ ପିଇଦେଲେ ପଇସା ପୁଳେ ପାଇଗଲେ, ପଛେ ପଛେ କୁକୁର ଲାଖି ଘିରି ଘିରି ହେଇକି ବୁଲୁଥିବେ। ତାଙ୍କ ପ୍ରକୃତି ହେଉଛି ମଦ ଖାଇକି ତା'ର ଗୋଲାମଗିରି କରିବା। ବାବୁଲି ନାୟକ ତ ସେ ଖାସ ଗୋଲାମ, ବାବୁଲି ଯାହା କହିବେ ସେମାନେ ଉଠିଲେ ଉଠିବେ, ବସ୍ କହିଲେ ବସିବେ। ବାବୁଲି କଥାରେ ହିଁ ସେ ସବୁ କାମ କରୁଛନ୍ତି, ତାଙ୍କ ଉପରେ ଆମେ କ'ଣ ବିଶ୍ୱାସ କରିବୁ? ସେ ତ ପ୍ରଥମରୁ ଆମକୁ ବୁଲେଇଛନ୍ତି କି ପିଲା ବାହାରକୁ ପଳିଛି, ଗାଁରେ ନାହିଁ। ଆଉ ଏବେ ସେ କହିଲେ ଏତେ ନିୟମ ବି ସେ ନିଜେ ହିଁ କଲେ କି ନିୟମ କରିବା, ଇଏ କରିବା, ସିଏ କରିବା, ମାନେ ସିଏ ତାଙ୍କ ଆଡ଼ୁ ସିଏ ସବୁ କରୁଛନ୍ତି। ଏତେ ମିଟିଂ, ତିନି ଥର ମିଟିଂ ବସିଛି, ମିଟିଂରେ ଆମକୁ ଓଲଟା ପାଡ଼ିବାକୁ ଧାଇଲେ, ତମେ କାହିଁକି ହାଇକୋର୍ଟ ଗଲ? ତମେ କ'ଣ ପାଇଁ ବାହାରକୁ ଗଲ? କାହିଁକି ଆମେ ତ ଗାଁ ବୁଝିଥାନ୍ତୁ, ତମେ କାହିଁକି ଆମକୁ ଆମେ ଆମେ କାହିଁକି ତମେ କାହିଁକି କେସ୍ କଲ? କମେ ଥାନାକୁ ଗଲ, କମେ ହାଇକୋର୍ଟ ଗଲ, ସେ କହିବାକୁ କିଏ? ସେ ଜୟପଟା ବାରମ୍ବାର ମନା କଲା, କହିଲା ହଁ କ'ଣ ମିଳୁଛି, କାହିଁକି ଲଢ଼ିବୁ, କ'ଣ ହେଉଛି, ଯାହା ତ ଗଲାଇଁ ଗଲାଇଁ, ଆଉ ଚୁବେଇକି ରହିଯା, କାହିଁ ଗାଁ ନାମ ବଦନାମ କରୁଛୁ, ଆମ ନାଁ କାହିଁକି ବଦନାମ କରୁଛୁ? ଆଉ ମୋତେ ଯଦି ପୋଲିସ କହିବ, ତାହେଲେ ମୁଁ ତୋରି ନାଁ ଦେବି। ସେ ଜୟପଟା ବି ଏଇଟା କହିଛି ମଦ ପିଇକି। ଏଗୁଡ଼ା କ'ଣ ପାଇଁ ତ ତାମସା କରୁଥିଲେ? ଯଦି ଦୋଷୀ ଆଉ ଅନ୍ୟ ଜଣେ କହି ସାଧାରଣ ସରୁ ସେଠିକି ଫସିବା ପାଇଁ, ମୁକୁଳିବା ପାଇଁ ସେମାନେ ଏତେ ତାମସା କରିଦେଉଥିଲେ? ଏତେ ତାମସା କ'ଣ ପାଇଁ କଲେ? କ'ଣ ପାଇଁ ଆମକୁ ବାହାରକୁ ବୁଲେଇଲେ?